ସାଗର, ସୁନ୍ଦରଗଡ଼ରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଏବଂ ଯାହା ଦେଖାଯାଉଛି ଯେ କିଛି ଅମାନିଆ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କରୋନାକୁ କିପରି ଆୟତ୍ତ କରାଯାଇପାରିବ, ଏଥିନେଇ ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଚାଲିଛି ଏବଂ କରୋନାକୁ ଉଲ୍ଲଂଘନ କରୁଥିବା ବ୍ୟବସାୟୀ ସଂଗଠନ ଗୁଡ଼ିକୁ ମଧ୍ୟ ଫାଇନ୍ କରାଯାଉଛି, ତାଙ୍କୁ ସିଲ୍ କରାଯାଉଛି। ଯଦି କାଲିର କଥା ଦେଖିବା, କାଲିର ଗୋଟିଏ ସପିଂ ମଲ୍, ଦୁଇଟି ଦୋକାନ ଏବଂ ଗୋଟେ ପେଟ୍ରୋଲ ପମ୍ପକୁ ମଧ୍ୟ ସିଲ୍ କରାଯାଇଥିଲା। ଏହାଛଡ଼ା ଯେଉଁ ଅଞ୍ଚଳ ଗୁଡ଼ିକରେ କରୋନା ବେଶି ବ୍ୟାପୁଛି ସେହି ଅଞ୍ଚଳ ଗୁଡ଼ିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ 13ଟି ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରହିଛି। ତ କୋଭିଡ୍ ସ୍ୱାସ୍ଥ୍ୟ ସେବାକୁ ସ୍ୱାସ୍ଥ୍ୟ ସେବା ପାଇଁ ଏକ ବରଦାନ ପାଲଟିଛି ରାଉରକେଲାର ସୁପର ସ୍ପେଶିଆଲିଟି ହସ୍ପିଟାଲ। ଗତ କିଛି ଦିନ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ଯେଉଁ ସୁପର ସ୍ପେଶିଆଲିଟି ହସ୍ପିଟାଲ ରାଉରକେଲାରେ ଉଦ୍ଘାଟନ କରାଯାଇଛି, ତାର ଏକ ବଡ଼ ଭୂମିକା ରହିବ କୋଭିଡ୍ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବାରେ। କାରଣ 47ଟି ICU ବିଶିଷ୍ଟ ICU ବେଡ୍ ଥିବା ଏକ କୋଭିଡ୍ କେୟାର ସେଣ୍ଟର ଏବେ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଏହା ଆହୁରି କୋଭିଡ୍ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବ ବୋଲି କୁହାଯାଉଛି। ଏବଂ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ଅକ୍ସିଜେନ୍ ବେଡ୍ ସଂଖ୍ୟା ଏବଂ ଭେଣ୍ଟିଲେଟର ବେଡ୍ ସଂଖ୍ୟା ମଧ୍ୟ କୁ ବଢ଼ାଇବା ପାଇଁ କୋଭିଡ୍ କେୟାର ସେଣ୍ଟରକୁ ଯଦି କଥା କହିବା, ଏଠାରେ 400 ବେଡ୍ ରହିଛି। 400 ବେଡ୍ ଭିତରୁ 200 ବେଡ୍ରେ ଅକ୍ସିଜେନ୍ର ସୁବିଧା ମିଳିପାରିବ। ଏବଂ ଥିଲା ଯାହା ଆପଣ କହିଲେ ବ୍ୟବସ୍ଥା କଥା ସାଗର, କିନ୍ତୁ ବର୍ଡର ଏରିଆ ଯେହେତୁ ସୁନ୍ଦରଗଡ଼ ରହୁଛି, ତ ଯେଉଁ ନିୟମ ଲାଗୁ କରାଯାଇଥିଲା କି ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ହେବ, ପଡ଼ୋଶୀ ରାଜ୍ୟରୁ କି ଯଦି ବି ଆସିବେ ତାହେଲେ ଆପଣ ସେମାନଙ୍କୁ ତା ପୂର୍ବରୁ RT-PCR ଟେଷ୍ଟ ନେଗେଟିଭ୍ ରହିଥିବା ଦରକାର, ଆକୁ କେତେ ଦୂର କଡ଼ାକଡ଼ି କରାଯାଉଛି ଏବଂ ଖାସ କରି ଲୋକେ କେତେ ଦୂର ସଚେତନ ହେଉଛନ୍ତି ନା ନାହିଁ? ମୁଖ୍ୟ ସମସ୍ୟା ରହିଛି ଛତିଶଗଡ଼ ଟେନସନ୍ ଦେଉଛି ସବୁବେଳେ ସୁନ୍ଦରଗଡ଼କୁ। କାରଣ ଛତିଶଗଡ଼ରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଠାରେ ଲକଡାଉନ୍ ମଧ୍ୟ କରାଯାଇଛି। 76 ଜଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଥିବା ଯେଉଁ ଛତିଶଗଡ଼ର ଜିଲ୍ଲା ରହିଛି ଯଶପୁର ଜିଲ୍ଲା, ସେଠାରେ 76 ଜଣଙ୍କର ମୃତ୍ୟୁ ଘଟିସାରିଲାଣି ଏବଂ ଆସନ୍ତା 26 ପର୍ଯ୍ୟନ୍ତ ଯଶପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ଘୋଷଣା କରାଯାଇଛି।